ବାରିପଦା ଜିଲ୍ଲା ଜଜ୍ ତଥା ଦୌରା ଜଜ୍ ଓ ବିଭାଗୀୟ କୋର୍ଟର ନୂତନ ସ୍ଥାୟୀ ଗୃହ ନିର୍ମାଣ କରିବା ସକାଶେ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ତରଫରୁ ସହରଠୁ ଦୂର ମହାରାଜପୁର ଗ୍ରାମରେ 4 ଏକର ପରିମିତ ଜମି ଦେବା ପାଇଁ ସ୍ଥିର କରାଯାଇ RDCଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପଠାଯାଇଥିବାର ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ଜିଲ୍ଲା ବାର୍ ଆସୋସିଏସନ୍ ପକ୍ଷରୁ ବିରୋଧ କରାଯିବା ସହ ହରତାଳ କରିଛନ୍ତି ଓକିଲ ସଂଘ। ଆଜି ବାରିପଦା ଓକିଲ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ କରିବା ସହ କୋର୍ଟ ବର୍ଜନ କରିଛନ୍ତି। ବାରିପଦା କୋର୍ଟରେ ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ବାରିପଦା ବିଚାର ବିଭାଗୀୟ ସଂଲଗ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ସବ୍ରେଜିଷ୍ଟ୍ରାର ତହସିଲ ଅଫିସ୍ ଓ ଅନ୍ୟାନ୍ୟ ଅଫିସ୍ମାନ ଥିବା ଦୃଷ୍ଟିରୁ ଜନସାଧାରଣ ଯେଉଁ ସୁବିଧା ସୁଯୋଗ ପାଉଥିଲେ ତାହା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଦୀର୍ଘ 7 କିଲୋମିଟର ଦୂରରୁ ଆସି ଓକିଲମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି। ବର୍ତ୍ତମାନ ପରିଚାଳିତ କୋର୍ଟ ସଂଲଗ୍ନରେ ସରକାର ତଥା ମ୍ୟୁନିସିପାଲିଟିର ଯଥେଷ୍ଟ ଜାଗା ଥିବା ସମୟରେ କୋର୍ଟ ସ୍ଥାୟୀ ଗୃହ 7 କିଲୋମିଟର ଉର୍ଦ୍ଧ୍ୱ ଦୂରତକୁ ଉଠାଇ ନେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଓକିଲ ସଂଘ। ତେବେ ଓକିଲ ସଂଘର ବିନା ପରାମର୍ଶରେ ମନମୁଖୀ ଭାବରେ କୋର୍ଟର ନୂତନ ସ୍ଥାୟୀ ଗୃହ ନିର୍ମାଣ ସକାଶେ ଏହିଭଳି ପଦକ୍ଷେପକୁ ଗୌର ବିରୋଧ କରୁଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।